ସବୁ ପ୍ରକାର ଆମର ଅସୁବିଧା, ଗାଁ ସାରା ସମିତିର ଲାଟ୍ରିନ୍ ହେଲା ଆମର ହେଇନି, ଟ୍ୟାପ୍ ପାଣି ହେଲା ଆମ ଘରକୁ ଆସିଲାନି, ଚାଳ ଘର କହିଲେ ଆର ବର୍ଷ ଘର ଦେବୁ, ଭୋଟ୍ ଦିଅ ଭୋଟ୍ ଦେନୁ ଘର ଦେଲେନି, କ'ଣ ପାଇଁ ଭୋଟ୍ ଦିଆହବ ଘର? ମୋ ବାପା ନାଁରେ ଆସିଲା, ବାପା ଯେମିତି ମରିଗଲା ତାପରେ ଲାଷ୍ଟ ବିଲ୍ ଆସିଲାନି, ଆମେ ଆମର ଆଜି ଫେଷ୍ଟ ପକେଇଛୁ। ଏଇ ଇନ୍ଦିରା ଆବାସ ଘର 1999 ମସିହାରେ ଯେଉଁ ବାତ୍ୟାରେ ଘର ଭାଙ୍ଗିଥିଲା ସେଇଥିରେ ମିଳିଥିଲା। ସାର୍ ମୋର ଘର ତ ନାହିଁ, ଆମ ତିନି ପୁଅ ଜାଗା ଏମିତି ଅବସ୍ଥାରେ ପଡ଼ିଛନ୍ତି, ଘର ଖଣ୍ଡେ ଦେଉନାହାନ୍ତି, ଖଟିକିଆ ଲୋକ ଜାଗା ବି ନାହିଁ, ସେମାନେ କରେଇଲେନି ଭୋଟ୍ ଦିଅ ଆପଣ ଆମେ ଭୋଟ୍ ଦେଉ ଭୋଟ୍ ଦେଉଛୁ, ଆଉ ଭୋଟ୍ ନେଇ ସାରିଲା ପରେ ଆଉ କିଛି କରୁନାହାନ୍ତି, ଘର ସବୁ ଘର ଉପରେ ଘର କରିଛନ୍ତି, କୋଠା ଘର କରିଛନ୍ତି, ଆମକୁ ଖାଲି କହୁଛନ୍ତି ଆସିବ ଆସିବ। ଆଜ୍ଞା କିଛି ନାହିଁ, ଏ ଜାଗା ଖଣ୍ଡେ ଅନାବଦି ସାର୍ ନାହିଁ। ଭୋଟ୍ ଦେଇଛି ହେଇଗଲାଣି ବହୁତ ବର୍ଷ, ବହୁତ ପୁରୁଣା ଲୋକ, ବହୁତ ବର୍ଷ ମୁଁ ଭୋଟ୍ ଦେଇଯାଉଛି। ଲାଇଟ୍ ତ ଆମର ମିନିମମ୍ 3-4 ବର୍ଷ ହେଇଗଲା ଲାଗିଲାଣି, ଜଳୁଛି, କିଛି ଲାଇଟ୍ ଖରାପ ଅଛି, ତାଙ୍କୁ ଆମେ ସରପଞ୍ଚକୁ ବି ଜଣାଇଥିଲୁ, ସେ କହୁଥିଲେ ତାଙ୍କର କ'ଣ କାମ ଅଛି ବୋଲି, ସେ ଲୋକ ଆଉ କ'ଣ ତାଙ୍କର ନୂଆ କାମ ପ୍ରୋଜେକ୍ଟ ଚାଲିବ ତାପରେ ଆସିବେ ବୋଲି କହୁଥିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି, ରିପ୍ୟାରିଂଟା ହେଇନି। ଆଜ୍ଞା ଏଇଟା ଟାଟା ତରଫରୁ ଲାଗିଥିଲା, ଇଏ ଆଉ ଜଳୁନି, ଆମର ସେପଟେ ଯେଉଁ ନୂଆ ଯେଉଁ ଲାଗିଛି ସେ ବି ସେ ଟାଟା ତରଫରୁ ଆସିଥିଲା ବୋଧେ, ଆମେ ଠିକ୍ସେ ଜାଣିନୁ କାହା ତରଫରୁ ଆସିଥିଲା, କିନ୍ତୁ ଏ କାମ ଏଇଟା ଏବେ ନୂଆ କାମ ହେଇଛି, ଏଇ ବର୍ଷ କାମ ହେଇଛି, ଏ ଲାଇଟ୍ ସବୁ ଜାଳୁଛି, ଆଉ କିଛିଟା ଖରାପ ଅଛି ଯେଉଁଟା ରିପ୍ୟାରିଂ ପାଇଁ ଆସିବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ପ୍ରାର୍ଥୀଙ୍କର ତ ଏଜେଣ୍ଡା ସେ ଆସି ଜନତାଙ୍କ ସଦାବେଳେ ସେବା କରିଆସିଛନ୍ତି, କରିବେ ଆଉ। ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଯେଉଁ କିଛି କାମ ବାକି ରହିଯାଇଛି ସେ କାମକୁ ପୂର୍ଣ୍ଣ କରିବା ପାଇଁ, ନା ମୁଁ ଦୁଇଥର ୱାର୍ଡ଼ ସଭ୍ୟ ଭାବରେ ଜିତିଥିଲି ମଙ୍ଗଳପୁର 9 ନମ୍ବର ୱାର୍ଡ଼ରୁ, ୱାର୍ଡ଼ ସଭ୍ୟ।